ଆଇ ଡୋଣ୍ଟ ୱାଣ୍ଟ ଟୁ ଟେକ୍ ଦି ନେମ୍, କିନ୍ତୁ କଥା ହେଉଛି ଆମେ ଗୋଟେ ଭରସା କରିଯାଉଛେ ବ୍ରାଣ୍ଡ ନେମ୍ ଉପରେ, ଡୋଭ ଟ୍ରେସ୍ମେ ଏଗୁଡ଼ା ସବୁ ହେଉଛି ୟୁନିଲିଭରର ପ୍ରଡ଼କ୍ଟସ୍। ସେଇଥିରେ ସେ କ'ଣ କରିଛି ନା, ୟୁଜ୍ କରିଛି ବେଞ୍ଜିନ୍, କିନ୍ତୁ ଆଜ୍ ପର୍ ଦି ଗାଇଡ଼ଲାଇନ୍ସ ଷ୍ଟିଲ୍ ଦେନ୍ ସେଇଟାକୁ ସେ ଉଡ୍ର ନିଜେ ଭଲେଣ୍ଟିୟର୍ଲି ସେ ଆମେରିକାର ସବୁ ମଲ୍ରୁ ସବୁ ସପ୍ରୁ ଉଡ୍ର କରିଛି। ବିକଜ୍ ବେଞ୍ଜିନ୍ କେବଳ ଆପଣ ଡାଇରେକ୍ଟ ୟୁଜ୍ କଲେ ନୁହେଁ, ଆପଣଙ୍କର ସ୍କିନ୍, ଆପଣଙ୍କର ଓରାଲ୍, ଆପଣଙ୍କର ବିଭିନ୍ନ ମାଧ୍ୟମ ଦେଇ ଆପଣଙ୍କ ଭିତରକୁ ଯାଇପାରେ। ଆଣ୍ଡ ଇଟ୍ ମେ କଜ୍ କ୍ୟାନ୍ସର, ଏସ୍ପେସିଆଲି ବ୍ଲଡ୍ କ୍ୟାନ୍ସର, ଯେଉଁଟାକି ଆମର ଲିକେମିଆ ବୋଲି କହୁଛେ, ବୋନ୍ ମ୍ୟାରୋ କ୍ୟାନ୍ସର। ସୋ ଏଗୁଡ଼ା ସବୁ କ୍ରିଏଟ୍ କରିପାରିବ। ସୋ ବେଞ୍ଜିନ୍ ଲେବୁଲ୍ଟା ବୋଧେ ସେଇଥିରେ ଅଧିକା ଅଛି। ଆଇ ଏମ୍ ନଟ୍ ଭେରି ସିଓର ଆବାଉଟ୍ ଦି ଫାଇନାଲ୍ ରିପୋର୍ଟ, କିନ୍ତୁ ଆମେରିକାରେ ତାକୁ କୁହାହେଇଛି, ତାକୁ ଇନ୍ଷ୍ଟ୍ରକ୍ସନ୍ ଦେବା ପୂର୍ବରୁ ହିଁ ସେ ୱିଡ୍ର କରିବା ଅଛି। ଆଣ୍ଡ FDA ଏଇ ଯେଉଁ ରେଗୁଲେସନ୍ଟା ଜାରି କରିଛି। ଆଣ୍ଡ ଇଣ୍ଡିଆରେ ଆପଣ ଯେଉଁ ପଚାରିଲେ କେତେ ଲୋକ ୟୁଜ୍ କରୁଛନ୍ତି କି ନାହିଁ, ଆଇ ହାଭ୍ ନୋ ଆଇଡ଼ିଆ। ମୁଁ ନିଜେ ଡୋଭ୍ ସାମ୍ପୁ ୟୁଜ୍ କରେ, ସୋ ଆଇ ହାଭ୍ ନୋ ଆଇଡ଼ିଆ ହ୍ୱାଟ୍ ସର୍ଟ ଅଫ୍ ସାମ୍ପୁ ୟୁଜ୍ କରୁଛନ୍ତି ଲୋକମାନେ। ବିକଜ୍ ଡୋଭ୍ ଇଜ୍ ଏ ଭେରି ଗୁଡ଼୍ ବ୍ରାଣ୍ଡ, ଟ୍ରେଜମେ ଇଜ୍ ଏ ଅଲ୍ସୋ ଭେରି ଗୁଡ଼୍ ବ୍ରାଣ୍ଡ। ସୋ ଲୋକମାନେ ୟୁଜ୍ କେତେ ଦୂର କରୁଛନ୍ତି ଆଣ୍ଡ ଏକ୍ଜାକ୍ଟଲି ୱେଦର ଇଟ୍ ଇଜ୍ ମ୍ୟାଚିଂ ୱିଥ୍ ଦ୍ୟାଟ୍ ଇନ୍ USA ଅର୍ ନଟ୍, ଆଇ କ୍ୟାନଟ୍ ଗିଭ୍ ଏ ଡ୍ରାଏ ସାମ୍ପୁ। ମାନେ ଆପଣଙ୍କର ଯେଉଁଥିରେ ଆପଣ ଦେଖନ୍ତୁ ଡାଇରେକ୍ଟ ମୁଣ୍ଡରେ ପକାଇବେ ସେ ଆପଣ ଗାଧୋଇ ପାରିବେ। ଡ୍ରାଏ ସାମ୍ପୁରେ ୟୁ ନିଡ଼୍ ଟୁ ହାଭ୍ ୱାଟର୍ ଲିକ୍ୱିଡ଼।